ସାମୁଦାୟିକ ହାଟକୁ ରଣଭୂମିରେ ପରିଣତ କଲେ ରାଜନୈତିକ ଦଳ। କୋରାପୁଟ ଜିଲ୍ଲା ଲମତାପୁର ସାପ୍ତାହିକ ହାଟରେ ନେତାଙ୍କ ଦବଦବା ଦେଖିବାକୁ ମିଳିଛି। ଲମତାପୁର ମୁଖ୍ୟ ବଜାରରେ ସାପ୍ତାହିକ ହାଟ ହୋଇଥିବାରୁ ଉପାନ୍ତ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ଏଠି ସମାଗମ ହୋଇଥାଏ, ଯାହାର ଭରପୁର ଫାଇଦା ଏଥର ଉଠାଇଛନ୍ତି ନେତା। 2024 ସାଧାରଣ ନିର୍ବାଚନରେ ମଧ୍ୟ ସାପ୍ତାହିକ ହାଟକୁ ନିର୍ବାଚନର ରଣକ୍ଷେତ୍ର ଭାବି ବାଛି ନେଇଛନ୍ତି ନେତା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁର ମୁଖ୍ୟ ବଜାରରେ। ଶନିବାର ଦିନ ସାପ୍ତାହିକ ହାଟରେ ନିଜ ନିଜ ସମର୍ଥକଙ୍କୁ ନେଇ ବିଜେପି, ବିଜେଡ଼ି ଓ କଂଗ୍ରେସ ରଣହୁଙ୍କାର ଦେଇଛନ୍ତି। ତ୍ରିମୁଖୀ ଲଢ଼େଇରେ ଜନତାଙ୍କ ମନ ଜିଣିବା ପାଇଁ ଆରୋପ ପ୍ରତ୍ୟାରୋପରେ ଭାଷଣବାଜି ଚାଲିଥିଲା। ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସ ଓ ବିଜେଡ଼ି ମଧ୍ୟରେ ସଂଘର୍ଷ ଚାଲିଥାଏ, କିନ୍ତୁ କୋରାପୁଟରେ ଚଳିତ ନିର୍ବାଚନ ମଣ୍ଡଳୀର ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଜେପି ଏଠାରେ ତାର ଗଡ଼ ସଜାଡ଼ୁଥିବା ବେଳେ ବିପୁଳ ସମର୍ଥନ ମଧ୍ୟ ଦେଖିବାକୁ ମିଳିଛି। ସେପଟେ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ କୋଲାବ ଜଳଭଣ୍ଡାର ଉପରେ ନିର୍ମାଣ ହେଉଥିବା ସେତୁ ନିର୍ମାଣକୁ ନେଇ ଉଭୟଙ୍କ ମଧ୍ୟରେ ଦାବିଦାର କରି ଅଞ୍ଚଳର ଭୋଟ ହାତେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବିଜେଡ଼ି ଅଞ୍ଚଳରେ ବିକାଶକୁ ନେଇ ଭୋଟ ଭିକ୍ଷା କରୁଥିବା ବେଳେ କଂଗ୍ରେସ ଅଞ୍ଚଳରେ ବିକାଶ ହୋଇନଥିବା କହି ବିଜେଡ଼ି ଉପରେ ବର୍ଷିବା ସହ ଭୋଟ ଭିକ୍ଷା କରିଛି। ଅନ୍ୟପକ୍ଷରେ ବିଜେପି ଏହି ଅଞ୍ଚଳରେ ଥିବା ଡୁଡୁମା ଜଳପ୍ରପାତର ଉନ୍ନତିକରଣର ଲମତାପୁଟକୁ ସରକାରୀ ବସ୍ ଯୋଗାଇବା ସହ ଅଞ୍ଚଳରୁ ଯାଉଥିବା ଦାଦନ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଭଳି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଛି। ଲମତାପୁଟରୁ କେ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।